ଆମର ଫାଷ୍ଟ ଟାଇମ୍ ଡିରେକ୍ସନ୍ ଦେଇଛନ୍ତି ଯାତ୍ରା ଲଢୁଆର ମନୋଜ ଭାଇ ଆଉ ପପୁ ଭାଇଙ୍କ ଡିରେକ୍ସନ୍ରେ ଆଜି ପେଣ୍ଡାଲ୍ ଓପନିଂ ହେଇଛି। କିନ୍ତୁ ଦୁଃଖର ବିଷୟ ତାଙ୍କର ଆଜି ପ୍ରୋଗ୍ରାମ୍ ଥିବାରୁ ଆଜି ଅନୁପସ୍ଥିତ ଅଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି, ପେଣ୍ଡାଲ୍ ବି ବହୁତ ଭଲ ହେଉଛି, ଲୋକମାନେ ବି ଭଲ କହୁଛନ୍ତି। ତା ଆପଣମାନଙ୍କ ଆଶୀର୍ବାଦ ଟିକେ ରହୁ, ଆଗକୁ ଏମିତି ଯାଉ, ଲଢୁଆବାକୁ ଯେମିତି ଆଶୀର୍ବାଦ ଦେଲେ ମୋ ଚ୍ୟାନେଲ୍ ମାଧ୍ୟମରେ ଯାତ୍ରା ମା ମଣିନାଗୁ ହୁଏ, ଏ ବର୍ଷର ସେମିତି ଟିକେ ଆଶୀର୍ବାଦ ରହୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋତେ ଦେଖିଥିବେ, ଗୋଟିଏ ଚ୍ୟାନେଲ୍ ଯେଉଁଟାକି ମୋର ଫେମସ୍ ଚ୍ୟାନେଲ୍ ଓଡ଼ିଶା ପରମ୍ପରା ହୋଇଥାଏ। ଏ ଭିଡ଼ିଓ ଆପଣ ଦେଖିପାରିବେ, ରଙ୍କ ଲାଇଭ୍ ଏନ୍ଜୟ ଯେଉଁଟାକି ବ୍ଲଗିଂ ଚ୍ୟାନେଲ୍ ମୋର। ଧନ୍ୟବାଦ ରଙ୍କ ଭାଇ। ଇଏ ହେଲା ଆମର ସୀତା, ଦେଖନ୍ତୁ ନୂଆ ସୀତା। ଆମର ଯିଏ କି ମହିରାବଣ ନଣ୍ଡା ଭାଇ, ମହିରାବଣ ନଣ୍ଡା ଭାଇ ଲକ୍ଷ୍ମଣ ଆମର ଆଶିଷ ଭାଇ ତ ଆଦି ଭାଇ, ଦେଖନ୍ତୁ ପପୁ ଭାଇଙ୍କ ଡିରେକ୍ସନ୍ କରୁଛନ୍ତି ନାରଦ ରୋଲ। ସମସ୍ତେ କେକ୍ ଖାଇବାରେ ବ୍ୟସ୍ତ, ବଗ ଭାଇ ଆମର ଗୋଟା ଗିଳି ଦେଉଛନ୍ତି ଦେଖନ୍ତୁ। ଆଉ ଆମର ଯିଏ କି ସାହାଯ୍ୟକାରୀ ଯିଏ କି ସିଲୁ ଭାଇ, ଇଏ ହାଇ କରିଦିଅ, ହାଇ କରିଦିଅ ଟିକେ ସିଲୁ ଭାଇ, ଯିଏକି ଆମର ପାର୍ଟିର ଉତ୍ସାହିତ ଦର୍ଶକ ହସରର। ଇଏ ହେଲା ଆମର ଜିତୁ ଭାଇ, ଇଏ ଆମର ହେଲା ଅନନ୍ତ ଯିଏକି କମେଡ଼ିଆନ୍। ଆମର ଇଏ ହେଲା ଆମର ସବିତା ମାଉସୀ, ଟାଟା କରିଦିଅ ଟିକେ। ଆଉ ଇଏ ଯିଏକି ଆମର ମା ମଣିନାଗୁ ନାଟ୍ୟ ସଂସଦର ଲକ୍ଷ୍ମଣ ରୋଲାର ଥିଲେ ପୂର୍ବତନ ଭାଗବତ ଭାଇ, ଦେଖନ୍ତୁ ଧନ୍ୟବାଦ। କିନ୍ତୁ କି ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ଜିତୁ ଭାଇ, ଯିଏକି ବିଭୀଷଣ ଅତି ଚମତ୍କାର, ଅତି ଚମତ୍କାର ରୋଲ୍ କରୁଛନ୍ତି। କ'ଣ କହିବେ ଆପଣ? କ'ଣ କହିବି, ଆଜି କଣ୍ଟିନ୍ୟୁ ନୀଳ ମାଧବରେ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି, ବହୁତ ଆନନ୍ଦର ଦିନ। ସମସ୍ତେ ମଧ୍ୟ କଳାକାରମାନେ ସମସ୍ତେ ବି ଖୁସିରେ ମଧ୍ୟ ସମସ୍ତେ ନିଜ ନିଜ ପାର୍ଟକୁ ଖୁସିରେ ଅଭିନୟ ବି କରୁଛନ୍ତି। ଯାହା ହଉ ସମସ୍ତେ ପାର୍ଟିକୁ ସମ୍ମାନ ଦେଇଥିବ, ଏବଂ ଆମର ରଙ୍କ ବାବୁଙ୍କ ଚ୍ୟାନେଲକୁ ଓଡ଼ିଶା ପରମ୍ପରା ସମସ୍ତ କଳାକାରଙ୍କୁ ମୋର ଅନୁରୋଧ ଯେ ଆପଣ ଲାଇକ୍ ସବସ୍କ୍ରାଇବ୍ କରିବେ, ଯେ ଯାହାଫଳରେ କି ଆମେ ଯେଉଁ ମନ୍ତ୍ରସ୍ଥଳରେ ଅଛୁ ତାହାକୁ ମଧ୍ୟ ଆଗକୁ ନେଇପାରିବେ। ଧନ୍ୟବାଦ ବିଭୀଷଣ ଯିଏକି ଜିତୁ ଭାଇ, ଅଛନ୍ତି ଆମର ବାଟୁ ଭାଇ ଯିଏକି ମ୍ୟାନେଜର, ଦେଖନ୍ତୁ କିଭଳି ବ୍ୟସ୍ତ ଅଛନ୍ତି।